ଶିବାନୀ ଅଛି। ରୂପାଣୀ ଜାଗାରେ ରୂପାଣୀ ଆଉ ଶିବାନୀ ଜାଗାରେ ଶିବାନୀ। ରୂପାଣୀ ଘର ମାଲିକ ହେଲେ ଶିବାନୀ ଘରର ଚାକରାଣୀ। ଶୁଣିଲନି ମୋ କଥା? ବୁଝିଲନି ମୋ ପରିସ୍ଥିତି? ଯଦି ରୂପାଣୀ ଜାଣିଛ ମୋର ଆଉ ଗୋଟେ ସ୍ତ୍ରୀ ଅଛି ବୋଲି, ମୋ ଟେନସନ ବଢି ଯାଇଛି ସେ ଶିବାନୀ। ଶିବାନୀ କିଏ? ସିଏ ମୁଁ ତାକୁ ଭାବୁଛି ସ୍ତ୍ରୀ ହେଇକି ଘରେ ରହିବ। ମୁଁ ତାକୁ ବାରମ୍ବାର କହୁଛି ମୋର ଗୋଟେ ସୁନ୍ଦରିଆ ସ୍ତ୍ରୀଟା ଅଛି, ତୁ ଆସିବା ଦରକାର ନାହିଁ ବୋଲି, ହେଲେ ସେ ଜମା ମୋ କଥା ଶୁଣୁନି। ଶେଷରେ ବାପା ମାଙ୍କ ସେବା କରିବା ବାହାନାରେ ସେ ଘରକୁ ଚାଲି ଯାଇଛି। ଆରେ ତମ କଥା ଛାଡ଼, ମୁଁ ମୋ କଥା କହୁଛି ଶୁଣ। ଆରେ ସାରା ଦୁନିଆ ତ ଜାଣିଛି ମୁଁ ଗୋଟେ ଧନ ଲୋଭୀ ବୋଲି। ବାପା ମା ଭାଇ ଭଉଣୀ କାହାକୁ ବି ଶାନ୍ତିରେ ଟିକେ ରଖିକି ହେଲେ କେହି କେବେ କହିପାରିବେନି ଯେ ମୁଁ ଗୋଟେ ଚରିତ୍ରହୀନ ବୋଲି। ମୁଁ କେବଳ